ମାଛ ମାଂସ ଖାଇବା ପାପ ନା ପୁଣ୍ୟ? ଗୋଟିଏ ଗାଁରେ ରାମୁ ନାମକ ଜଣେ ଯୁବକ ରହୁଥିଲେ। ସେ ଭଗବାନଙ୍କ ଭକ୍ତ ଥିଲେ, କିନ୍ତୁ ତାଙ୍କ ମନରେ ଗୋଟିଏ ପ୍ରଶ୍ନ ସବୁବେଳେ ଆସୁଥିଲା, ମାଛ ଓ ମାଂସ ଖାଇବା ପାପ ନା ପୁଣ୍ୟ? ଦିନେ ସେ ଗାଁର ଜଣେ ବୃଦ୍ଧ ସାଧୁଙ୍କ ପାଖକୁ ଗଲେ ଏବଂ ପ୍ରଶ୍ନ କଲେ। ସାଧୁ ହସି କହିଲେ, ବାପା, ଏହାର ଉତ୍ତର ସହଜ ନୁହେଁ। ମଣିଷର ଭାବନା, ଧର୍ମ ଓ ଉଦ୍ଦେଶ୍ୟ ଉପରେ ଏହାର ନିର୍ଭର କରେ। ରାମ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କେମିତି? ସାଧୁ କହିଲେ, କେତେକ ଧର୍ମ ଓ ପରମ୍ପରାରେ ଅହିଂସାକୁ ବହୁତ ମହତ୍ତ୍ୱ ଦିଆଯାଏ। ତେଣୁ ସେମାନେ ନିରାମିଷ ଖାଦ୍ୟକୁ ଭଲ ମାନନ୍ତି। ଆଉ କେତେକ ଲୋକ ମାଛ ମାଂସ ଖାଇଥାନ୍ତି, କିନ୍ତୁ ଭଗବାନଙ୍କ ଭକ୍ତି ମଧ୍ୟ କରନ୍ତି। ଭଗବାନ ମଣିଷର ହୃଦୟ ଓ କର୍ମକୁ ଦେଖନ୍ତି। ତାପରେ ସାଧୁ ଏକ ଉଦାହରଣ ଦେଲେ, ଯଦି କେହି ନିରାମିଷ ଖାଇ ମଧ୍ୟ ମିଛ କହେ, ଲୋକଙ୍କୁ କଷ୍ଟ ଦିଏ, ତେବେ ସେ ପୁଣ୍ୟବାନ ନୁହେଁ। ଆଉ ଯଦି କେହି ସତ୍ୟବାଦୀ, ଦୟାଳୁ ଓ ପରୋପକାରୀ ହୁଏ, ତେବେ ତାଙ୍କ ଭଲ କର୍ମ ତାଙ୍କୁ ମହାନ କରେ। ରାମ ବୁଝିଗଲେ ଯେ କେବଳ ଖାଦ୍ୟ ନୁହେଁ, ମଣିଷର ଚରିତ୍ର ଓ କର୍ମ ହିଁ ସବୁଠାରୁ ବଡ଼।